ଉକାକ ସିଓ ହ୍ୱାଟ୍ସଆପ୍ ହ୍ୟାକ୍ରେ ଠକେଇ ଘଟଣା ଆପ୍ ହ୍ୟାକ୍ ଘଟଣାରେ ଅଭିଯୁକ୍ତ ଚିହ୍ନଟ ଠକେଇରେ ନାଇଜେରିଆ ଲିଙ୍କ୍ ଥିବା ସ୍ପଷ୍ଟ ଦିଲ୍ଲୀ ଓ ବାଙ୍ଗାଲୁରୁ କରୁଥିଲେ ଅପରେଟ୍ ଲିଙ୍କ୍ ପଠେଇ ହ୍ୱାଟ୍ସଆପ୍ ଆକାଉଣ୍ଟ କରୁଥିଲେ କଣ୍ଟ୍ରୋଲ ପୁଣି ସାମ୍ନାକୁ ଆସିଲା ଖାକିର ଦାଦାଗିରି ହସିଲେ ବାଡ଼େଇବି ଢେଙ୍କାନାଳ ପର୍ଯ୍ୟଙ୍ଗ ଆଇଆଇସିଙ୍କ ଦବଙ୍ଗିରି ସର୍ବସାଧାରଣରେ ମାଡ଼ ମାରିବା ସହ ଲୋକଙ୍କୁ ଧମକ ଦେବାର ଭିଡ଼ିଓ ଭାଇରାଲ ଟାଟା କହିଲା କାଟିବୁ ଜିଲ୍ଲାପାଳ କହିଲେ ଚାଲିଛି ଆଲୋଚନା ବ୍ରହ୍ମପୁରରେ ବକେୟା ବିଦ୍ୟୁତ୍ ବିଲ୍ ବିବାଦ ମହାନଗର ନିଗମ ନାଁରେ 7 କୋଟିର ବାକି ଲାଇନ୍ କାଟିବାକୁ ଧମକ ଦେଇଥିଲା କମ୍ପାନୀ ଧାମନଚୋଡ଼ିରେ ନକଲି ଗୁଟ୍ଖା କାରଖାନା ଉପରେ ଚଢ଼ାଉ 50 ଲକ୍ଷ ଟଙ୍କାର ନକଲି ଗୁଟ୍ଖା ଜବତ ଗିରଫ ଅଭିଯୁକ୍ତର ଘର ହାଇଦ୍ରାବାଦରେ ହୋଇଥିବା ସୂଚନା ଦୀର୍ଘ ଦିନ ଧରି ଚାଲିଥିଲା କାରବାର ରାତି ଅଧିଆ ଗାଈ ଚୋରି କରୁଛନ୍ତି ଗୋମାଫିଆ ଚୋରି କରୁଥିବା ଦୃଶ୍ୟ ସିସିଟିଭିରେ କଏଦ ଭୁବନେଶ୍ୱର କେଶୁରା ବାଇପାସରୁ ଆସିଲା ଭିଡ଼ିଓ ରାତିରେ ବିଭିନ୍ନ ସ୍ଥାନରୁ ଗାଈ ଓ ଷଣ୍ଢ ଚୋରି ହେଉଥିବା ଅଭିଯୋଗ ଖଟିଆରେ ବୁହାଇଲେ ରୋଗୀ ମୟୂରଭଞ୍ଜ ବାଲେଶ୍ୱର ସୀମାନ୍ତ ତୋଟାପଡ଼ା ମୁରୁଡ଼ା ଗାଁର ଘଟଣା ଗାଁର ଜାଙ୍ଗେଶ୍ୱର ହାଂସଦାକୁ 5 କିଲୋମିଟର ଦୂର ଖଟିଆରେ ବୋହି ନେଲେ ଗ୍ରାମବାସୀ ଗାଁକୁ ଭଲ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ ଏବଂ ଆଜି ପଞ୍ଚୁକର ତୃତୀୟ ଦିନ ସହ ବଡ଼ଓଷା କଟକ ଧବଳେଶ୍ୱରଙ୍କ ପୀଠରେ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ଠାକୁର କରୋନା ସଂକ୍ରମଣ ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନ ମନା ମନ୍ଦିର ପରିସରରେ 144 ଧାରା ଜାରି ସେପଟେ ପୁରୀରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ